ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି ଉତ୍କଳ ଦିବସରେ ଓଡ଼ିଶା ସରକାର 34 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର 700 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ସେ ଭିଡ଼ିଓରେ ଆହୁରି ମଧ୍ୟ କହିଥିଲି ଯାହାକି ଆଗରୁ ଓଡ଼ିଶା ସରକାର 53 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ 1200 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ, କିନ୍ତୁ ଏଥର 34 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ 700 କୋଟି ଟଙ୍କା ଟ୍ରାନ୍ସଫର ହୋଇଛି। କିନ୍ତୁ ଫ୍ରେଣ୍ଡସ୍, ବାକି ଯେଉଁ 19 ଲକ୍ଷ ଚାଷୀ ରହିଲେ ତାହେଲେ ସେମାନେ କେଉଁ ଚାଷୀ ଯାହାକି ଏଥର କାଳିଆ ଟଙ୍କା ପାଇପାରିବେ ନାହିଁ, ଯାହାକି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତା ସହିତ ଆପଣମାନେ ସେ ଭିଡ଼ିଓ କମେଣ୍ଟ ଜମା ଦେଇଥିଲେ, ଭାଇ ଏପର୍ଯ୍ୟନ୍ତ ଆମ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଆସିନାହିଁ, ତାହେଲେ କାଳିଆ ଯୋଜନା ଟଙ୍କା କେବେ ଆମ ଆକାଉଣ୍ଟକୁ ଆସିବ, ତାହା ମଧ୍ୟ ଆପଣମାନଙ୍କୁ ଭିଡ଼ିଓ କହିବି। ସେଥିପାଇଁ ଆମ ଭିଡ଼ିଓକୁ ବିନା ସ୍କିପ୍ରେ ଲାଷ୍ଟକୁ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଏଥର କାଳିଆ ଟଙ୍କା କେଉଁମାନେ ପାଇପାରିବେ କେଉଁମାନେ ପାଇପାରିବେ ନାହିଁ, ତା ସହିତ କାଳିଆ ଟଙ୍କା କେବେ ଆପଣ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଅପଲୋଡ଼ କରିବି ଆପଣମାନେ ସର୍ବଦିନ ଖେଳିବେ। ଫ୍ରେଣ୍ଡ, ଡେରି କରିନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଏଥର ଯେଉଁ ଓଡ଼ିଶା ସରକାର ଉତ୍କଳ ଦିବସରେ 34 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ 700 କୋଟି ଟ୍ରାନ୍ସଫର କରିଛନ୍ତି, କିନ୍ତୁ ଆଗରୁ ଓଡ଼ିଶା ସରକାର 53 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ 1200 କୋଟି ଟ୍ରାନ୍ସଫର କରିଥିଲେ, ବାକି ଯେଉଁ 19 ଲକ୍ଷ ଚାଷୀ ରହିଲେ ତାହେଲେ କେଉଁ ଚାଷୀ ମାନେ ଯାହାକି ଏଥର କାଳିଆ ଟଙ୍କା ପାଇପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କାଳିଆ ଯୋଜନାରେ ଯେଉଁମାନେ କ୍ଷୁଦ୍ର ଚାଷୀ ରହିଲେ, ନାମ ଚାଷୀ ରହିଲେ, ସେମାନଙ୍କୁ ପ୍ରତି ରବି ଫସଲ କିମ୍ବା ଖରିଫ ଫସଲରେ 5ଟି ଫସଲ ଋତୁରେ 25,000 ଟଙ୍କା ଦେବେ ବୋଲି ଓଡ଼ିଶା ସରକାର ଘୋଷଣା କରିଥିଲେ। ତା ସହିତ ଯେଉଁମାନେ ଭୂମିହୀନ ରହିଲେ ସେମାନଙ୍କୁ ବତ ଚାଷ, କୁକୁଡ଼ା ଚାଷ, ମାଛ ଚାଷ କରିବା ପାଇଁ 12,500 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ, ଯାହାକି ଭୂମିହୀନମାନଙ୍କୁ ଅଲରେଡ଼ି 12,500 ଟଙ୍କା ମିଳିସାରିଛି। ଯାହାକି ଆପଣ ଜାଣିଥିବେ କାଳିଆ ଯୋଜନାର 2ଟି ଇନ୍‌ଷ୍ଟଲମେଣ୍ଟ 5/10 ଆସିଥିଲା, ନେକ୍ସଟ ଯେଉଁ ଏବେ ଯେଉଁ ଇନ୍‌ଷ୍ଟଲମେଣ୍ଟ ଆସିଥିଲା ଯାହାକି ଭୂମିହୀନମାନଙ୍କୁ 2,500 ଆସିଥିଲା, ଯାହାକି ସେମାନେ ଅଲରେଡ଼ି 12,500 ଟଙ୍କା ପାଇସାରିଛନ୍ତି। ସେମାନଙ୍କୁ ଏଥର କାଳିଆ ଯୋଜନାର କୌଣସି ଟଙ୍କା ଦିଆଯାଉନାହିଁ। ତା ସହିତ ଯେଉଁମାନେ କ୍ଷୁଦ୍ର ଚାଷୀ, ନାମଧ ଚାଷୀ, କିନ୍ତୁ ସେମାନେ ବିକଳାଙ୍ଗ କିମ୍ବା ରୋଗଗ୍ରସ୍ତ ଅଛନ୍ତି, ସେମାନଙ୍କୁ 10,000 ଟଙ୍କା ଦେବେ ବୋଲି ସରକାର ଘୋଷଣା କରିଥିଲେ, ଯାହାକି ସେମାନେ ମଧ୍ୟ 10,000 ଟଙ୍କା ପାଇସାରିଛନ୍ତି। ସେଥିପାଇଁ ଓଡ଼ିଶା ସରକାର ଏଥର 34 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ 700 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି, ଯାହାକି ଯେଉଁ 19 ଲକ୍ଷ ଚାଷୀ ରହିଲେ ସେମାନେ ଭୂମିହୀନ ଚାଷୀ ରହିଲେ ଏବଂ ରୋଗକ୍ରାନ୍ତ ଅକ୍ଷମ ଚାଷୀ ରହିଲେ, ଯାହାକି ଏ ବର୍ଷ ସେମାନଙ୍କୁ କାଳିଆ ଟଙ୍କା ଦିଆଯିବ ନାହିଁ। ଫ୍ରେଣ୍ଡ, ସିଧାସଳଖ କହିବାକୁ ଗଲେ ଏଥର ଭୂମିହୀନ ଚାଷୀମାନଙ୍କୁ କାଳିଆ ଟଙ୍କା ଦିଆଯାଉ ନାହିଁ, ଯାହାକି ନାମଧ ଚାଷୀ, କ୍ଷୁଦ୍ର ଚାଷୀମାନେ କାଳିଆ ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି କାଳିଆ ଟଙ୍କା କେବେ ଆକାଉଣ୍ଟକୁ ଆସିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଉତ୍କଳ ଦିବସରେ ବା ଗୁରୁବାର ଦିନ ସନ୍ଧ୍ୟା ଟାଇମ୍ରେ ଓଡ଼ିଶା ସରକାର ଘୋଷଣା କରିଥିଲେ ଯେ 34 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା 700 କୋଟି ଟଙ୍କା ଟ୍ରାନ୍ସଫର କରାଗଲା। ନେକ୍ସଟ ଡେ ଥିଲା ହେଉଛି ଗୁଡ଼୍ ଫ୍ରାଇଡ଼େ, ଯାହାକି ସେଦିନ ବ୍ୟାଙ୍କ ବନ୍ଦ ଥିଲା, ଆଜି ହେଉଛି ସଟରଡ଼େ ଏବଂ ନେକ୍ସଟ ହେଉଛି ସଣ୍ଡେ। ଯେହେତୁ ଏଇ 3 ଦିନ ହଲିଡ଼େ ପଡ଼ୁଛି, ସେଥିପାଇଁ ମନ୍ଡେ ଦିନ କାଳିଆ ଯୋଜନାର 34 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ 700 କୋଟି ଟଙ୍କା ଟ୍ରାନ୍ସଫର କରାଯିବ, ଯାହାକି ସୋମବାର ଦିନ କାଳିଆ ଯୋଜନା ଟଙ୍କା ଚାଷୀମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଇନ୍ଫର୍ମେସନ୍ ପାଇପାରିଥିବେ। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ବିଷୟରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଅପଲୋଡ଼ କରିବି ଆପଣମାନେ ସର୍ବଦିନ ଖେଳିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର୍ ଆଣ୍ଡ ଗୁଡ଼୍ ବାଏ।